ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଥିବା ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟ ସମ୍ବାଦ ସାହିତ୍ୟ ଘର ତରଫରୁ ମିଳିତ ଶିଶୁ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଭଞ୍ଜନଗର ତହସିଲଦାର ଅଚ୍ୟୁତାନନ୍ଦ ଜାନୀ, ବ୍ଲକ ବିଡିଓ ଶଶିଭୂଷଣ ମହାପାତ୍ର, ଗୋଷ୍ଠୀ ଶିକ୍ଷା ଅଧିକାରୀ ଏସ୍ ଧନଞ୍ଜୟ, ସଭାପତି କୃତିପାସ ବିଶ୍ୱାଳ, ସମ୍ପାଦକ ସନ୍ତୋଷ ଜେନା, ଉପଦେଷ୍ଟା ମନୁନନ୍ଦ ପତି, ସମାଜସେବୀ ସୁଳାପାଣି ଶତପଥୀ, ବରିଷ୍ଠ ସଦସ୍ୟ ସୁରୀ ସ୍ୱାଇଁ, ନାରାୟଣ ବେହେରା, ସୀମାଞ୍ଚଳ ପତି ପଦ୍ମନା ପ୍ରଧାନ, ତ୍ରିନାଥ ବେହେରା, ଜଗଦୀଶ ପାଣିଗ୍ରାହୀ, କନ୍ଧମାଳ ସାଂସଦ ପ୍ରତିନିଧି, ଭଞ୍ଜନଗର ଏନ୍ଏସି ପଞ୍ଚାନନ ପାଲ, ସମ୍ବର୍ଦ୍ଧିତ ବ୍ୟକ୍ତି, ଶଙ୍କର୍ଷଣା ତ୍ରିପାଠୀ, ନେତାଜୀ ବିଷୋଇ, ସଂଯୋଜକ ଗୁରୁମୂର୍ତ୍ତି ନାୟକ ଏବଂ ପ୍ରଭାତୀ ମଞ୍ଜୁରୀ ବେହେରା, ଧନ୍ୟବାଦ ସଂଗଠନ ସମ୍ପାଦକ ବିଶ୍ୱମ୍ଭର ଜେନା ଉପସ୍ଥିତ ଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଶେଷରେ ସାଇ ଗୁରୁକୁଳର ଅଧ୍ୟକ୍ଷ ଅଜିତ କୁମାର ତ୍ରିପାଠୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଭଞ୍ଜନଗରରୁ ଆମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ।